ଓଡ଼ିଶାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି ପ୍ଲାଜ୍ମା ଥେରାପି କରୋନାର ଏକ ନିର୍ଦ୍ଦିଷ୍ଟ ଓ ସମ୍ପୂର୍ଣ୍ଣ ସଫଳ ଚିକିତ୍ସା ହୋଇନଥିଲେ ମଧ୍ୟ ରାଜ୍ୟ ବାହାରେ ଓ ଦେଶ ବାହାରେ ବହୁ କରୋନା ରୋଗୀ ପ୍ଲାଜ୍ମା ଥେରାପିରୁ ସୁସ୍ଥ ହୋଇଛନ୍ତି ପୂର୍ବରୁ ଆପଣମାନେ ଜାଣିଛନ୍ତି ଯେ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପ୍ଲାଜମା କରୋନାର ସକ୍ରିୟ ରୋଗୀଙ୍କ ଶରୀରରେ ପ୍ରୟୋଗ କରିବା ପ୍ରକ୍ରିୟା ହେଉଛି ପ୍ଲାଜ୍ମା ଥେରାପି ହେଲେ ଏହା କେମିତି କାମ କରେ ଆପଣମାନେ ଜାଣିଛନ୍ତି କି ପ୍ଲାଜମା ରକ୍ତର ଏକ ଅଂଶ ପ୍ଲାଜ୍ମା ଥେରାପିରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ପ୍ଲାଜ୍ମା ସଂଗ୍ରହ କରାଯାଏ ଏହା ଏକ ପ୍ରକାର ଆଣ୍ଟିବଡ଼ି ଯାହା କରୋନା ବିରୋଧରେ ଶରୀର ଭିତରେ ସୃଷ୍ଟି ହୋଇଥିଲା ଯାହାଫଳରେ ସମ୍ପୃକ୍ତ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ଶରୀରରୁ ଆଣ୍ଟିବଡ଼ି ଆଣି କରୋନାର ସକ୍ରିୟ ରୋଗୀଙ୍କ ଶରୀରରେ ପ୍ରୟୋଗ କରାଯାଏ ଫଳରେ କରୋନା ସକ୍ରିୟ ରୋଗୀଙ୍କ ଶରୀରରେ କରୋନା ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ ଏହା ସହ କରୋନାରେ ଆକ୍ରାନ୍ତ ଥିବା ରୋଗୀ ସୁସ୍ଥ ହେବାର ସମ୍ଭାବନା ବି ସୃଷ୍ଟି ହୁଏ ହେଲେ ଏହି ପ୍ଲାଜମା ଥେରାପି କିନ୍ତୁ ସମସ୍ତଙ୍କ ପାଇଁ ଲାଭଦାୟକ ହେବ ନାହିଁ ଆପଣଙ୍କ ଭିତରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଥିବ ଯେ କେଉଁ କରୋନା ରୋଗୀଙ୍କ ଶରୀରରେ ଏହା କାମ କରିବ ବିଶେଷଜ୍ଞଙ୍କ କହିବା କଥା ମଧ୍ୟମରୁ ଗୁରୁତର ଆଡ଼କୁ ମୁହାଁଉଥିବା କରୋନା ରୋଗୀ ପ୍ଲାଜମା ଥେରାପିରୁ ଲାଭ ପାଇବେ ଅତି ଗୁରୁତର ରୋଗୀ ପ୍ଲାଜମା ଥେରାପି ଦ୍ୱାରା ଭଲ ହେବାର ସମ୍ଭାବନା କମ୍ ରହିଥାଏ ଜଟିଳ ଅଣକୋଭିଡ଼ ରୋଗରେ ପୀଡ଼ିତ ଥିବା କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଥେରାପି ବିପଦପୂର୍ଣ୍ଣ ହୋଇପାରେ ପ୍ଲାଜମା ଥେରାପି ଦ୍ୱାରା ରକ୍ତଚାପ କମିଯିବା ଅମ୍ଳଜାନର ସ୍ତର କମିବାର ଆଶଙ୍କା ଭଳି ଅନେକ ଲକ୍ଷଣ ପ୍ରକାଶ ପାଏ ଏଣୁ ଶରୀରରେ ରକ୍ତଚାପ ଅମ୍ଳଜାନର ସ୍ତର ପ୍ରଭୃତିକୁ ସନ୍ତୁଳିତ କରି ପ୍ଲାଜ୍ମା ଥେରାପି କରାଯାଏ ପ୍ଲାଜ୍ମା ଥେରାପିରେ ରୋଗୀଙ୍କ କିଡ଼ନୀ ଓ ଫୁସ୍ଫୁସ୍ ଭଳି ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହେବାର ଆଶଙ୍କା ବି ରହିଥାଏ ଏସବୁ ବାଦ୍ ବି କିନ୍ତୁ ପ୍ଲାଜ୍ମା ଥେରାପି ବେଶ୍ ଲାଭଦାୟକ ପ୍ରମାଣିତ ହୋଇଛି ସ୍ପାନିଶ୍ ଫ୍ଲୁ ଇବୋଲା ସ୍ୱାଇନ୍ ଫ୍ଲୁ ଭଳି ରୋଗର ଚିକିତ୍ସା କ୍ଷେତ୍ରରେ ମଧ୍ୟ ପ୍ଲାଜ୍ମା ଥେରାପି କାମ କରିବାର ନଜିର ରହିଛି ପ୍ଲାଜମା ଥେରାପିରେ ଜଣଙ୍କ ଶରୀରର ଆଣ୍ଟିବଡ଼ି ଆଉ ଜଣଙ୍କ ଶରୀରରେ ପ୍ରବେଶ କରିଥାଏ ଏକ ପ୍ରସ୍ତୁତ ଆଣ୍ଟିବଡ଼ି ତୁରନ୍ତ କାମ ବି କରିପାରେ ହେଲେ ଏହା କେତେ ଦିନ ପର୍ଯ୍ୟନ୍ତ କାମ କରିବ ବା କରୋନା ରୋଗୀଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଜାୟ ରଖିପାରିବ ତାହା ସବୁ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇଥାଏ ବିଭିନ୍ନ ସମୟରେ ଏକାଧିକ ବାର ପ୍ଲାଜମା ଥେରାପି ପ୍ରୟୋଗ କରିବାର ନଜିର ବି ରହିଛି ସାଧାରଣତଃ ଯେଉଁ କରୋନା ରୋଗୀ ଅମ୍ଳଜାନ ଓ ଷ୍ଟିରଏଏଡ୍ ନେବା ପରେ ବି କରୋନା ବିରୋଧରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିପାରନ୍ତି ନାହିଁ ସେଭଳି ରୋଗୀଙ୍କୁ ପ୍ଲାଜ୍ମା ଥେରାପି ଦିଆଯାଏ ଓଡ଼ିଶାରେ ଜଣେ ଅଡ଼ଚାଳିଶ ବର୍ଷୀୟ କରୋନା ଆକ୍ରାନ୍ତଙ୍କୁ ପ୍ରଥମ ପ୍ଲାଜମା ଥେରାପି ଦିଆଯାଇଛି ଏହାପରେ ନବେ ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯିବ ଏହା ପରେ ଯାଇ ଜଣାପଡ଼ିବ କରୋନା ପାଇଁ ଓଡ଼ିଶାର ଏହି ପ୍ରଥମ ପ୍ଲାଜ୍ମା ଥେରାପି କେତେ ଦୂର ସଫଳ ହେଉଛି କିନ୍ତୁ ଏକଥା ସତ ପ୍ଲାଜ୍ମା ଥେରାପି ମଧ୍ୟରୁ ଗୁରୁତର ଆଡ଼କୁ ମୁହାଉଥିବା ରୋଗୀଙ୍କ ପାଇଁ ବେଶ୍ ସହାୟକ ହୋଇପାରେ ତାଙ୍କର ସୁସ୍ଥ ହେବାର ସମ୍ଭାବନା ବୃଦ୍ଧି କରିଥାଏ ଏଣୁ ଓଡ଼ିଶାରେ ବି ପ୍ଲାଜମା ଥେରାପିକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଡାକ୍ତର ଓ ବିଶେଷଜ୍ଞ